ନମସ୍କାର। ଆଜିର ଏଇ OSSSC ପାଇଁ ସ୍ପେଶାଲ ଥିଓରି କ୍ଲାସ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ନୂତନ ଶକ୍ତିର ଅଭିବ୍ୟୁତ୍ଥାନର ପ୍ରଥମ ଭାଗ ଆଲୋଚନା କରିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଆପଣ ପ୍ଲେଲିଷ୍ଟରୁ ଯାଇ ଦେଖିନିଅନ୍ତୁ। ତେବେ ଆସନ୍ତୁ ଆଜି ସେହି ସମ୍ପର୍କିତ ସେହି ଆଲୋଚନା ପ୍ରସଙ୍ଗ ସମ୍ପର୍କିତ କେତେକ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା, ଯାହାକି ଆଗାମୀ OSSSC ଗ୍ରୁପ୍ ସି କମ୍ବାଇନ୍ ଏକ୍ସାମିନେସନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଅନୁରୋଧ କ୍ରମେ ଆପଣମାନେ ଆଜିର ଏଇ ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆଉ ପ୍ରଥମେ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ବଜାଇଦେବେ। ତାହେଲେ ଆସନ୍ତୁ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା ଆଜିର ଆଲୋଚନା। ଯଦି ପ୍ରଥମ ପ୍ରଶ୍ନ, ମାମୁଦ ଶେଷ ଥର ପାଇଁ କେବେ ଭାରତ ଆକ୍ରମଣ କରିଥିଲେ? 1017 ଖ୍ରୀଷ୍ଟାବ୍ଦ, 1025 ଖ୍ରୀଷ୍ଟାବ୍ଦ, 1027 ଖ୍ରୀଷ୍ଟାବ୍ଦ? ତାହେଲେ କେବେ 1025 ଖ୍ରୀଷ୍ଟାବ୍ଦରେ ସେ ଶେଷ ଥର ପାଇଁ ଭାରତ ଆକ୍ରମଣ କରିଥିଲେ। ତୁର୍କମାନେ ଦ୍ୱିତୀୟ ପ୍ରଶ୍ନରେ ତୁର୍କମାନେ କେଉଁପଟୁ ଭାରତକୁ ଆକ୍ରମଣ କରିଥିଲେ? ଉତ୍ତର ପୂର୍ବ, ନା ଉତ୍ତର ପଶ୍ଚିମ, ନା ଦକ୍ଷିଣ ପୂର୍ବ, ନା ଉତ୍ତର? କେଉଁପଟୁ ଆମର ତୁର୍କମାନେ ଉତ୍ତର ପଶ୍ଚିମ ପଟୁ ଭାରତକୁ ଆକ୍ରମଣ କରିଥିଲେ? ସେହିପରି ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ରହିଛି। ତୃତୀୟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? ମହମ୍ମଦ ଘୋରୀ, କୁତୁବୁଦ୍ଦିନ ଆଇବାକ, ସାବୁକ୍ତ ଗିନ୍, ଗଜନୀ ମାମୁଦ? କ'ଣ ହବ ସଠିକ ଉତ୍ତର? ହବ ଆମର ଗଜନୀ ମାମୁଦ ହେଉଛି ସଠିକ ଉତ୍ତର। ସେପରି ଚାରି ନମ୍ବର, ଗଜନୀ ରାଜ୍ୟ କିଏ ସ୍ଥାପନ କରିଥିଲେ? ଗଜନୀ ମାମୁଦ ନୁହେଁ, ଭୀମଦେବ ବି ନୁହେଁ, ସାବୁକ୍ତ ଗିନ୍ ବି ନୁହେଁ, ହେଲେ କିଏ? ଆଲାପ୍ତ ଗିନ୍। ଆମର ଯେଉଁ ଗଜନୀ ରାଜ୍ୟ କେଉଁଠି ଥିଲା? ଆଫଗାନିସ୍ତାନରେ। କିଏ ଗଜନୀ ରାଜ୍ୟ ଆଫଗାନିସ୍ତାନରେ କିଏ ସ୍ଥାପନ କରିଥିଲେ? ଆଲପ୍ତ ଗିନ୍ ଗଜନୀ ରାଜ୍ୟ ସ୍ଥାପନ କରିଥିଲେ। ଏବଂ ସାବୁକ୍ତ ଗିନ୍ ଏହାର ପ୍ରଥମେ ରାଜା ହେଇଥିଲେ। କେବେ ରାଜା ହେଇଥିଲେ? 977 ସାବୁକ୍ତ ଗିନ୍ ଏଇ ଗଜନୀ ରାଜ୍ୟର ରାଜା ହେଲେ। ତାଙ୍କର ମୃତ୍ୟୁ ପରେ ଆମର ସୁଲତାନ ମାମୁଦ ବା ଗଜନୀ ମାମୁଦ କେବେ 997 ସିଂହାସନ ଆରୋହଣ କରିଥିଲେ ବା ରାଜା ହେଇଥିଲେ, ହେ ନା? ସେପରି ନେକ୍ସଟ କ୍ୱେଶ୍ଚନ୍, ଗଜନୀ ରାଜ୍ୟର ପ୍ରଥମ ଶାସକ କିଏ? ତାହେଲେ ଗଜନୀ ରାଜ୍ୟର ପ୍ରଥମ ଶାସକ କିଏ ଆମେ ପ୍ରଥମ ଆଲୋଚନା କରିଥିଲେ? କିଏ? ସୁଲତାନ ମାମୁଦ, ଆଲପ୍ତ ଗିନ୍, ମହମ୍ମଦ ଘୋରୀ, ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। ହେଲେ କିଏ ଗଜନୀ ରାଜ୍ୟର ପ୍ରଥମ ଶାସକ କିଏ? ସାବୁକ୍ତ ଗିନ୍ ଅପସନ୍ରେ ନାହିଁ, ତେଣୁ ଡି ହେଉଛି ସଠିକ ଉତ୍ତର। ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। ତାହେଲେ ପ୍ରଥମ ଶାସକ କିଏ? ସାବୁକ୍ତ ଗିନ୍ ହେଲେ ଆମର ପ୍ରଥମ ଶାସକ, ଗଜନୀ ରାଜ୍ୟର ପ୍ରଥମ ଶାସକ ହେଲା ସାବୁକ୍ତ ଗିନ୍। ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 6 ସେଣ୍ଟ ଜାଭିୟର ଚର୍ଚ୍ଚ
କେଉଁଠାରେ ଅବସ୍ଥିତ? ସେଣ୍ଟ ଜାଭିୟର୍ସ ଚର୍ଚ୍ଚ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ଦିଲ୍ଲୀ, ଆଣ୍ଡାମାନ, ଗୋଆ, ପଣ୍ଡିଚେରୀ। କେଉଁଠି ଅବସ୍ଥିତ ସେଣ୍ଟ ଜାଭିୟର୍ସ ଚର୍ଚ୍ଚ? ହେଉଛି ଆମର ଗୋଆରେ ଅବସ୍ଥିତ। ଗୋଆରେ, ଗୋଆରେ ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ତ ନଥିରୁ କାହାଙ୍କର କାର୍ଯ୍ୟକଳାପ ସମ୍ପର୍କ ସୂଚନା ମିଳେ? କାହାର? ଭାରତରେ ପର୍ତ୍ତୁଗୀଜମାନଙ୍କର କାର୍ଯ୍ୟକଳାପ ହେଲା। ପର୍ତ୍ତୁଗୀଜମାନଙ୍କର କାହାର? ପର୍ତ୍ତୁଗୀଜମାନଙ୍କର କାର୍ଯ୍ୟକଳାପ ଏଇ ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ଯେଉଁ ଗୋଆରେ ରହିଛି, ସେଣ୍ଟ ଜାଭିୟର୍ସ ଚର୍ଚ୍ଚ, ସେଇ ଚର୍ଚ୍ଚରୁ ଆମର ପର୍ତ୍ତୁଗୀଜମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଆମେ ଜାଣିପାରିଥାଉ। ତାହେଲେ ବର୍ତ୍ତମାନ ନେକ୍ସଟ ହେବା ସାତ, ଆପଣଙ୍କ ପାଇଁ ସାତ ନମ୍ବର ପ୍ରଶ୍ନର ଆଲୋଚନା କରିବା। ସୋମନାଥ ମନ୍ଦିର ଆକ୍ରମଣ ବେଳେ ଗୁଜୁରାଟର ରାଜା କିଏ ଥିଲେ? ଗୁଜୁରାଟର ରାଜା କିଏ ଥିଲେ? ରାମଚନ୍ଦ୍ର ଦେବ ତ ନାହିଁ, ବିଷ୍ଣୁଦେବ ବି ନାହିଁ, କର୍ଣ୍ଣଦେବ ବି ନାହିଁ, ଭୀମଦେବ ଥିଲେ। ଇଏ କ'ଣ କଲେ, ଯେତେବେଳେ ସୁଲତାନ ମାମୁଁ ସୋମନାଥ ମନ୍ଦିରକୁ ଆକ୍ରମଣ କଲେ, ସେ ପଳାୟନ କରିଥିଲେ। କ'ଣ କରିଥିଲେ? ରାଜା ପଳାୟନ କରିଥିଲେ। ତାପରେ ଆଠ ନମ୍ବର ଆପଣଙ୍କ ପାଇଁ, ମହମ୍ମଦ ବିନ୍ ତୁଗଲକଙ୍କର କାର୍ଯ୍ୟକଳାପ ସମ୍ପର୍କରେ କିଏ ଏକ ଗ୍ରନ୍ଥ ଲେଖିଥିଲେ? ମହମ୍ମଦ ବିନ୍ ତୁଗଲକ କିଏ ଲେଖିଥିଲେ? ତୁଗଲକନାମା, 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 ତୁଗଲକନାମାରେ ତୁଗଲକନାମା କିଏ? ଅମୀର ଖୁସରୋଙ୍କର ତୁଗଲକନାମା, ଅମୀର ଖୁସରୋଙ୍କର ତୁଗଲକନାମା କିଏ? ଅମୀର ଖୁସରୋଙ୍କର ତୁଗଲକନାମା। ତାହେଲେ ଅପସନ ସି ହେଉଛି ରାଇଟ୍ ଆନ୍ସର। ଅପସନ ସି ହେଉଛି ଅମୀର ଖୁସରୋ। ତେଣୁ ନେକ୍ସଟ ନଅ ନମ୍ବର ଆପଣଙ୍କ ପାଇଁ, ବିଜକ ଗ୍ରନ୍ଥରେ କେଉଁ ସନ୍ଥଙ୍କ ଧର୍ମବାଣୀ ରହିଛି? ବିଜକ ଗ୍ରନ୍ଥ କାହାର? ନାନକ, ଚୈତନ୍ୟ, କବୀର, ତୁକାରାମ। କାହାର ବିଜକ ଗ୍ରନ୍ଥରେ ଦହାରୁ କାହାରଙ୍କ ସମ୍ପର୍କରେ ଜାଣିହୁଏ? କବୀରଙ୍କର ଧର୍ମବାଣୀ, କବୀରଙ୍କର ଧର୍ମବାଣୀ ସମ୍ପର୍କରେ ଜାଣିହୁଏ କବୀର। ନେକ୍ସଟ କ୍ୱେଶ୍ଚନ, ସେଣ୍ଟ ଜାଭିୟର୍ସ ଚର୍ଚ୍ଚ କେଉଁ ରାଜ୍ୟରେ ଅବସ୍ଥିତ? ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ଏଇଟା କେଉଁଠି ଅଛି କହିଲ? ସେଣ୍ଟ ଜାଭିୟର୍ସ ଚର୍ଚ୍ଚ କେଉଁଠି ଅଛି? ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ଇଏ ଯେଉଁ ସେଣ୍ଟ ଜାଭିୟର୍ ଚର୍ଚ୍ଚ କ'ଣ କରୁଥିଲା ନା, ଇଂରେଜମାନଙ୍କର ଭାରତରେ ପ୍ରାଥମିକ କାର୍ଯ୍ୟକଳାପ, ଇଂରେଜମାନଙ୍କ ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ ଏଇଠୁ ଜାଣିବେ। ତାର ନଥିରୁ ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ନଥିରୁ ସେଣ୍ଟ ଜାଭିୟର୍ ଚର୍ଚ୍ଚ ଅଛି ଏଇଟା କେଉଁଠି ଅଛି? ଏହାର ପର୍ତ୍ତୁଗୀଜମାନଙ୍କର ପ୍ରାଥମିକ କାର୍ଯ୍ୟକଳାପ ଜାଣିଥିଲା, ହେଲା ପର୍ତ୍ତୁଗୀଜମାନଙ୍କ ପ୍ରାଥମିକ କାର୍ଯ୍ୟକଳାପ ଏଇ ନଥିରୁ ଜାଣିହୁଏ। ଆଉ ଏଇଟା ହେଉଛି କେଉଁଠି ଅଛି? ଗୋଆରେ କ'ଣ ଅଛି? ତାହେଲେ କେଉଁଠି ଅଛି? ଗୋଆରେ ଅଛି, ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ଗୋଆରେ ଅଛି, ଗୋଆରେ ବି ଅପସନ୍ ବି ରାଇଟ୍ ଆନ୍ସର। ଦେନ୍ ଆପଣଙ୍କ ପାଇଁ ଏଗାର ନମ୍ବର, ଇଖତିୟାର ଉଦ୍ଦିନ ଖାଲଜୀ କାହାର ସେନାପତି ଥିଲେ? ଇଖତିୟାର ଉଦ୍ଦିନ ଖାଲଜୀ କାହାର ସେନାପତି ଥିଲେ? ଆଲ୍ଲାଉଦ୍ଦିନ ତ ନୁହେଁ, କୁତୁବୁଦ୍ଦିନ ବି ନୁହେଁ, ମାମୁଦଙ୍କର ତ ସେନାପତି ବୋଲି କେହି ଆମେ ପଢ଼ିନାହାନ୍ତି। ତାହେଲେ ମହମ୍ମଦ ଘୋରିଙ୍କର ଦୁଇଜଣ ସେନାପତି ଥିଲେ, କିଏ? ଜଣେ ହେଲେ ଆଲ୍ଲାଉଦ୍ଦିନ ଖାଲଜୀ, ଆଉ ଗୋଟେ ଇଖତିୟାରୁଦ୍ଦିନ ଖାଲଜୀ, ହେଲା ଆଲ୍ଲାଉଦ୍ଦିନ ଖାଲଜୀ ଆଉ ଆଲ୍ଲାଉଦ୍ଦିନ ଖାଲଜୀ ନାଇଁରେ କୁତୁବୁଦ୍ଦିନ ଆଇବାକ ସରି ସରି କୁତୁବୁଦ୍ଦିନ ଆଇବାକ ଆଉ ଇଖତିୟାରୁଦ୍ଦିନ ଖାଲଜୀ ଥିଲେ, କୁତୁବୁଦ୍ଦିନ ଆଇବାକ ଆଉ ଇଖତିୟାରୁଦ୍ଦିନ ଖାଲଜୀ
କିନ୍ତୁ ତାଙ୍କ ଦୁଇଜଣ ସେନାପତି ହେଲା। ଆପଣଙ୍କ ପାଇଁ ବାର ନମ୍ବର, ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ କେଉଁ ଯୁଦ୍ଧରେ ପରାସ୍ତ କରିଥିଲେ? ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କୁ କେଉଁ ଯୁଦ୍ଧରେ ହରାଇଥିଲେ? ପ୍ରଥମ ତେରୁ ଯୁଦ୍ଧରେ ପରାସ୍ତ କରିଥିଲେ। ଏଇ ପ୍ରଥମ ତେରୁ ଯୁଦ୍ଧ କେବେ ହେଇଥିଲା? 1191ରେ ହେଇଥିଲା। ଏଥିରେ ମହମ୍ମଦ ଘୋରୀ ପୃଥ୍ୱୀରାଜ ପରାସ୍ତ କରିଥିଲେ। ଦ୍ୱିତୀୟ ତୁରୀୟ ଯୁଦ୍ଧ 1192ରେ ହେଇଥିଲା, ଯାହାକି ଆମର ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନକୁ ପରାସ୍ତ କରିଥିଲେ। ହେଲା, ଆଉ ଏଇ ଯେଉଁ 1192ରେ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନକୁ ପରାସ୍ତ କରିଥିଲେ, ଏହାକୁ ସହି ନପାରି ଆମର ରାଠର ବଂଶୀୟ ରାଜା, କନୌଜର ରାଠର ବଂଶର ରାଜା କିଏ? ଜୟଚନ୍ଦ୍ର। ଜୟଚନ୍ଦ୍ର ଇଏ ସହିତ ଆମର ମହମ୍ମଦ ଘୋରୀଙ୍କ ସହିତ ଯୁଦ୍ଧ କଲେ ନା, ଏବଂ ଏଇ ଯୁଦ୍ଧରେ ମହମ୍ମଦ ଘୋରୀ ଜୟଚନ୍ଦ୍ରକୁ ପରାସ୍ତ କଲେ। ଇଏ ପରାସ୍ତ ହୋଇଥିଲେ, ପରାସ୍ତ ହୋଇଥିଲେ, ଇଏ ପରାସ୍ତ ହେଲେ ହେଲା। ସେଇଟା କେଉଁଠି ସେ ଘଟିଥିଲେ ନା? ଚାନ୍ଦେରୀ ଯୁଦ୍ଧ କ୍ଷେତ୍ରରେ ସେ ଭେଟିଥିଲେ ହେଲା। ଚାନ୍ଦେରୀ ଯୁଦ୍ଧ କ୍ଷେତ୍ରରେ ସେ ଭେଟିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସିବା, ମାମୁଦ କେତେ ଥର ଭାରତ ଆକ୍ରମଣ କରିଥିଲେ? କେତେ ଥର? 17 ଥର। 17 ଥର ଭାରତ ଆକ୍ରମଣ କରିଥିଲେ, 17। ନେକ୍ସଟ ଆପଣଙ୍କ ପାଇଁ 14 ନମ୍ବର, ନିମ୍ନକ୍ତ ମଧ୍ୟରୁ କିଏ ବାବରନାମା ଲେଖିଥିଲେ? ବାବରନାମା କିଏ ଲେଖିଥିଲେ? ବାବରନାମା ଆବୁଲ ଫାଜଲଙ୍କର ବାବରନାମା ନା ଆକବରନାମା? ଆକବରନାମା, ସରି, ଆକବରନାମା କିଏ ଲେଖିଥିଲେ? କିଏ ଲେଖିଥିଲେ? ଆକବରନାମା ଲେଖିଥିଲେ ଆବୁଲ ଫାଜଲ। ଆବୁଲ ଫାଜଲଙ୍କର ଆକବରନାମା, ତାହେଲେ ସଠିକ ଉତ୍ତର ହେଇଯିବ ଆବୁଲ ଫାଜଲ ଡି। କୁତୁବୁଦ୍ଦିନ ଆଇବାକ କାହାର ସେନାଧ୍ୟକ୍ଷ ଥିଲେ? କୁତୁବୁଦ୍ଦିନ ଆଇବାକ କାହାର ସେନାଧ୍ୟକ୍ଷ ଥିଲେ? ମହମ୍ମଦ ଘୋରୀଙ୍କର ସେନାଧ୍ୟକ୍ଷ ଥିଲେ। ଦେନ୍ କ୍ୱେଶ୍ଚନ ନମ୍ବର 16, ମାମୁଦ କେଉଁ ମନ୍ଦିର ଲୁଣ୍ଠନ କରିଥିଲେ? ଅତି ସହଜ ପ୍ରଶ୍ନ, ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। ଏହି ସୋମନାଥ ମନ୍ଦିର କେଉଁଠି ରହିଛି? ଗୁଜୁରାଟ। କେବେ ଏହି ସୋମନାଥ ମନ୍ଦିରକୁ ଲୁଣ୍ଠନ କରିଥିଲେ? 1025 ଖ୍ରୀଷ୍ଟାବ୍ଦରେ ସେ ସୋମନାଥ ମନ୍ଦିରକୁ ଲୁଣ୍ଠନ କରିଥିଲେ। ସେ ସମୟରେ ରାଜା କିଏ ଥିଲେ? ରାଜା ଥିଲେ ଭୀମଦେବ। କିଏ? ରାଜା ଥିଲେ ଭୀମଦେବ। ହେଲା, ସେ ପଳାୟନ କରିଥିଲେ। ଆଉ ଏଇ ସୋମନାଥ ମନ୍ଦିର ନା, ସୋମନାଥ ମନ୍ଦିର କେଉଁ ସମୁଦ୍ରକୂଳର ଅବସ୍ଥିତ ଥିଲା? କାଥିଆୱାଡ଼ ସମୁଦ୍ରକୂଳର ଅବସ୍ଥିତ ଥିଲା। କାଥିଆୱାଡ଼ ସମୁଦ୍ରକୂଳର ଅବସ୍ଥିତ ଥିଲା। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ ଯିବା ଆପଣଙ୍କ ପାଇଁ 17 କ୍ୱେଶ୍ଚିନ୍ ନମ୍ବର, କେଉଁ ଗ୍ରନ୍ଥର ଦୋହାରୁ କବିରଙ୍କର ଧର୍ମବାଣୀ ବିଷୟରେ ଜାଣି ହୁଏ? କେଉଁ ଗ୍ରନ୍ଥର ଦୋହାରୁ? ଆମର ବିଜକ ଗ୍ରନ୍ଥର ଦୋହାରୁ କବିରଙ୍କର ଧର୍ମବାଣୀ ସମ୍ପର୍କ ଜାଣିବେ। ବିଜକ ଅପ୍ସନ୍ ନମ୍ବର ଡି। ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ନମ୍ବର 18, ନିମ୍ନକ୍ତ ମଧ୍ୟରୁ ତୁଗଲକ୍ନାମାରେ କାହା ବିଷୟରେ କୁହାଯାଇଛି? ତୁଗଲକ୍ନାମାରେ ଆମର ମହମ୍ମଦ ବିନ୍ ତୁଗଲକ୍ଙ୍କ ବିଷୟରେ କୁହାଯାଇଛି। ଆଉ ଏହାକୁ ଲେଖିଥିଲେ କିଏ? ଆମର ଅମୀର ଖୁସରୁ ହେଉଛି ସଠିକ ଆନ୍ସର, ଅପ୍ସନ୍ ନମ୍ବର ସି। ଦେନ୍ କ୍ୱେଶ୍ଚିନ୍ ନମ୍ବର 19, ସୁଲତାନ ମାମୁଦ କେବେ ମୃତ୍ୟୁବରଣ କରିଥିଲେ? ସୁଲତାନ ମାମୁଦ କେବେ ମୃତ୍ୟୁବରଣ କରିଥିଲେ? 1000 ରୁ 1027 ତ ସେ ଭାରତ ଆକ୍ରମଣ କରିଥିଲେ, 1000 ରୁ 1027 ସେ ଭାରତ ଆକ୍ରମଣ କରିଥିଲେ। 1206ରେ କିଏ ମୃତ୍ୟୁବରଣ କରିଥିଲେ? ନା, ମହମ୍ମଦ ଘୋରୀ ମୃତ୍ୟୁବରଣ କରିଥିଲେ। ତାହେଲେ ସି ହେଉଛି ରାଇଟ୍ ଆନ୍ସର, ସି। 1030ରେ ଆମର ମାମୁଦ ମୃତ୍ୟୁବରଣ କରିଥିଲେ, ହେଲା, ସୁଲତାନ ମାମୁଦ ମୃତ୍ୟୁବରଣ କରିଥିଲେ। 1030, ଅପ୍ସନ୍ ନମ୍ବର
सी देन क्वेश्चन नंबर 20 निम्नोक्त मधरु केउटी सुल्तान महमूद अधिकार करी नथिले अधिकार करी नथिले थानेश्वर तो अधिकार करथिले मुल्तान भी अधिकार करथिले पंजाब भी अधिकार करथिले माने ऑप्शन नंबर ए कालिंजर से अधिकार करी नथिले न तरे क्वेश्चन नंबर 21 क्वेश्चन नंबर 21 द्वितीय तिरोरी युद्ध द्वितीय तिरोरी युद्ध केबे होइथिला अच्छा द्वितीय तिरोरी युद्ध 1191 प्रथम तिरोरी युद्ध होइथिला तार वर्ष पर होइथिला द्वितीय तिरोरी युद्ध 1192 रे 1192 रे होइथिला द्वितीय तिरोरी युद्ध एथिरे एथिरे के परास्त होइथिले एथिरे पृथ्वीराज चौहान परास्त होइथिले पृथ्वीराज चौहान परास्त होइथिले आउ ई पृथ्वीराज चौहान हमर जयचंद्र राजा जयचंद्र जे हमर थिले राठौर वंशी राजा कनौजर ताकर से भलो संपर्क थिला ए परास्त बा सुनी बता ए माने मोहम्मद घरी आक्रमण करतबा सुनी से मध्ये आसी कि एको सहायक करे पेंच थिले से चांदेरी युद्ध क्षेत्र रे चांदेरी बा चांदवार युद्ध क्षेत्र रे मोहम्मद घरी सहित से युद्ध करथिले किंतु हमर जयचंद्र मध्ये सेथे परास्त होइथिले हला परवर्ती प्रश्न 22 नंबर चांदेरी युद्ध क्षेत्र किए पराजित होइथिले किए पराजित होइथिले जयचंद्र जयचंद्र पराजित होइथिले क्वेश्चन नंबर आपनको पई 23 भारत विषय रे ज्ञान आहरण पई मामूद निम्नोक्त मधुरु कहाकु भारत को पठाइथिले तले मामूद कहाकु भारत को पठाइथिले से निजे स्थिरे नाही से निजे आसी नहंती कुतुबुद्दीन ऐबक ना हिब्दोसित तांकर प्रसिद्ध कवि थिले एनु से ताहु पठेथिले अलबेरुनी को पठाई अलबेरुनी अलबेरुनी के दासवंश शासन प्रतिष्ठा करथिले दासवंश शासन मोहम्मद घरी मुहे कुतुबुद्दीन ऐबक मुहे इंतुतमिस मुहे सुल्तान महमूद मुहे तलके कुतुबुद्दीन ऐबक दासवंश र दासवंश शासन प्रतिष्ठा करथिले कुतुबुद्दीन ऐबक ये जो हमर मोहम्मद बनकर मुख्य सेनाध्यक्ष थिले सेनाध्यक्ष थिले सुल्तान महमूद केबे सिंहासन आरोहण करथिले अच्छा सुल्तान महमूद अच्छा हमर पौराज्य गुप्त थिला दशम शताब्दी रे अफगानिस्तान रे आलप्तगिर गजनीस नामक एक क्षुद्र राज्य स्थापन कले गजनी नहीं प्रथमे आमर सेतार शासक किए थे प्रथम शासक थे साबुक्त गिन 977 रे तांकर मृत्यु परे 997 रे आमर सुल्तान महमूद सिंहासन आरोहण करथिले तले ऑप्शन बी होची राइट आंसर ऑप्शन बी होची राइट आंसर 997 महमूद सिंहासन आरोहण करथिले क्वेश्चन नंबर 26 क्वेश्चन नंबर 26 फिरदोसी निम्नोक्त केउं शासकको राजत्व कालरे जने प्रसिद्ध कवि रूपे परिचित थिले राम अर्चना परिसर्चन थिले अगुरु आरो इतुतमिस ए ना सुल्तान महमूद ना मोहम्मद घोरी ना शाहजहां आरो सुल्तान महमूद करो क्वेश्चन नंबर 27 क्वेश्चन नंबर 27 भारत रे पुर्तगाली मानको कार्यकलाप विषय रे कहुथु सूचना मिले भारत रे पुर्तगाली मानकर कार्यकलाप पुर्तगाली मानकर कार्यकलाप कोठु अभिलेखरु कहार कार्यकलाप जमा पड़े अभिलेखरु हमर जो रही छंती दक्षिण भारत राज्य तो पुर्तुबा चोलो पांड्य हयशाल यादव ये सब जो वंश थे राजत्व संपर्क से ही राजा मान छाड़ी जाइए अभिलेख रु जमा पड़ता है ना आई पोर्ट विलियम दुर्ग नथिरु इंग्रेज मान भारत प्राथमिक कार्यकलाप संपर्क जानवे है ना
इंग्रेज मानंकर इंग्रेज मानंको कार्यकलाप इंग्रेज मानंको प्राथमिक कार्यकलाप कार्य कलाप भारत रे हैना एपडु पोडुलम दरगरु आइ दोहारु दोहा कबीरंकर विषय जना पडे निजक ग्रंथर दोहारु कबीरंक विषय जना पडे ताले सेठ जाबियर चर्च नथिरु और पोर्तुगीज मानंकर कार्यकलाप विषय रे जानिबे ताले राइट आंसर होची सी ऑप्शन नंबर सी सेठ जाबियर चर्च नथिरु हमरो भारत रे पोर्तुगीज मानंकर कार्यकलाप विषय रे जणा पडिथाय आई होप आपण माने उभल लागिथिबो आजिरो वीडियो टी निश्चित भाबरे एही परी वीडियो पाइबा पई आपण माने हमर चैनल को सब्सक्राइब करी बेल आइकन ऑन कर दियंतु जहां फल रे हमें जहां भी वीडियो नेके आसीबो आपण पाई परबे सर्वप्रथम पुनी थर देखाबो आउ एको शिक्षण वीडियो सहित सेत बड़ जाए विदाई नि रहूची नमस्कार जय जगन्नाथ।